ଗୋଟେ ଦିନ ପରେ ଇନ୍ସେମିନେସନ୍ର ରେଜଲ୍ଟ ଆସିବ। ହେଲେ ହେଲେ ତନ୍ଭି ଯଦି ମନା କରେ ସେଦିନ ଆସେ ତାହେଲେ ଆମେ କ'ଣ କରିବା? ନାଇଁ ତ ସାର୍, ତନ୍ଭି ତନ୍ଭି ଏମିତି କିଛି ବି କରିବନି। ତାରିଣୀ ସେ ସେମିତି ହିଁ କରିବ, କାହିଁକି ନା ତାରିଣୀ ମୁଁ ତନ୍ଭିକୁ ଯେତିକି ଜାଣିଛି ସେ ତା ରାଗ ଆଉ ଜିଦରେ କିଛି ବି କରିପାରେ। କୁହାଯାଏ ମଣିଷ ତା ଭାଗ୍ୟ ତା କର୍ମ ଅନୁସାରେ ପାଇଥାଏ, ହେଲେ ମୁଁ ତ ମୋ ନିଜ ହାତରେ ମୋ ଭାଗ୍ୟକୁ ବଦଳେଇ ଦେଲି। ମୁଁ ଯେତେବେଳେ ତାକୁ ଏତେ ବଡ଼ ମିଛ କଥା କହିଛି ତା ପରିଣାମ ତ ମୁଁ ଭୋଗିବି ନା। ତୁଷା ଚାଲ, କୁଆଡ଼େ? ଆମେ ଏବେ ଯାଇକି ଘର ଲୋକଙ୍କୁ ସବୁ ସତ କଥା କହିଦବା। କୋଉ ସତ? ମା, କୋଉ ସତ ବିଷୟରେ ତମେ ଦୁଇ ଜଣ ଯାକ କଥା ହଉଥିଲ? କ'ଣ ଲୁଚଉଛ ତମେମାନେ ଆମକୁ? ଆଜି ବି କାହାକୁ କିଛି ନ କହି ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ମୁଁ ପଚାରୁଛି ପରା, ତମେ ଦୁଇ ଜଣ ଯାକ ଯାଇଥିଲ କୁଆଡ଼େ? ମା, ସେ କଥା ହଉ, ମୁଁ ସବୁ ଜାଣିଛି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।